ଲକଡାଉନ ଚାଲିଛି, ଆଉ ଅଧିକ ସମୟ ଲକଡାଉନ ଆଗକୁ ବଢ଼ିପାରେ। ଆପଣମାନେ ସମସ୍ତେ ଘରେ ରହିଛନ୍ତି, ତେବେ ଘରେ ରହିବାରେ ମଧ୍ୟ ଆପଣଙ୍କର ଶାରୀରିକ ସମସ୍ୟା ପ୍ରତି ସତର୍କତା ଅବଲମ୍ବନ କରିବା ମଧ୍ୟ ଆପଣଙ୍କ ପାଇଁ ଆବଶ୍ୟକ। ଖାସ କରି ଏହି ଖରା ଦିନରେ ଅନେକ ପ୍ରକାରର ଚର୍ମ ରୋଗ ଦେଖାଦେଇଥାଏ, ତେଣୁ ଏହି ଚର୍ମ ରୋଗକୁ କେମିତି ଦୂରୀଭୂତ କରିବେ, ଆପଣଙ୍କର ଯଦି ଆଗରୁ କିଛି ସମସ୍ୟା ଖାସ କରି ସୂର୍ଯ୍ୟ କିରଣକୁ ନେଇ ବା ଗରମ ଦିନରେ ରହିଥାଏ, ତାକୁ ମଧ୍ୟ କେମିତି ଦୂରୀଭୂତ କରିବେ ସେ ନେଇ ଆପଣ ଜାଣି ରଖିବା ଦରକାର। ଏଥିପାଇଁ ଅଛି କିଛି ଉପାୟ, ତେଣୁ ପ୍ରତିକାର କ'ଣ ରହିଛି, କ'ଣ କରିବେ କ'ଣ ନ କରିବେ, ତ୍ୱଚାର ଯତ୍ନ ପାଇଁ ଆମ ଗହଣରେ ଆପଣଙ୍କୁ ବିଶେଷ ତଥ୍ୟ ଦେବା ପାଇଁ ଅଛନ୍ତି ଡକ୍ଟର ଭାରତୀ ସାହୁ, ଚର୍ମ ରୋଗ ବିଶେଷଜ୍ଞ। ସେ କହିବେ ଖରାଦିନେ ତ୍ୱଚାର ଯତ୍ନ ଏବଂ ଖାସ କରି ଲକଡାଉନ ସମୟରେ ଘର ଭିତରେ ରହି ଆପଣ କେମିତି ନିଜର ତ୍ୱଚାର ଯତ୍ନ ନେବେ, ନିଜର ଚର୍ମ ରୋଗର ପ୍ରତିକାର କରିପାରିବେ। ଏଇ ଲକଡାଉନ ହେତୁ ସମସ୍ତେ ଘରେ ରହୁଛନ୍ତି, ତେଣୁ ଘରେ ରହିକି ସ୍କିନ୍ କେମିତି କେୟାର ନେବେ ସେ ବିଷୟରେ ମୁଁ କିଛି କହିବି। ତ ଆଗକୁ ଖରାଦିନ ଆସୁଛି, ଖରା ପାଇଁ ସ୍କିନ୍ ଆଲର୍ଜି ବହୁତ ହେଇଥାଏ, ସନ୍ ଆଲର୍ଜି, ସ୍କିନ୍ ପିଗମେଣ୍ଟେସନ୍, ଫଟୋ ଏଜିଂ, ସ୍କିନ୍ରେ କଣ୍ଟାକ୍ଟ ଆଲର୍ଜି ସନ୍ ପାଇଁ ବି ହେଇଥାଏ। ତ ଘରେ ଆମେ ସମସ୍ତେ ଭାବୁ କି ଘରେ ରହିଲେ ଖରାର କିଛି ପ୍ରଭାବ ନଥାଏ, କିନ୍ତୁ ଆମର ଯେଉଁ ଘରେ ଗ୍ଲାସ୍ ୱିଣ୍ଡୋ ଥାଏ ସେଇ ଥ୍ରୋରେ ଆମର UVA ରେଜ୍ ଘର ଭିତରକୁ ଆସିଥାଏ, ଯେଉଁଟାକି UVA ରେଜ୍ଟା ସ୍କିନ୍ ପାଇଁ ବହୁତ କ୍ଷତିକାରକ ହୋଇଥାଏ, ଯେଉଁଟାକି ସବୁ ପ୍ରକାର ଆଲର୍ଜି କରିଥାଏ। ତେଣୁ ଘରେ ରହିଲେ ବି ଆମେ ସନ୍ସ୍କ୍ରିନ୍ ଲଗାଇବା ଦରକାର, କାରଣ ସମସ୍ତେ ଭାବନ୍ତି ଘରେ ରହିଲେ ସନ୍ସ୍କ୍ରିନ୍ର କିଛି ଦରକାର ହିଁ ନାହିଁ, କିନ୍ତୁ ଘରେ ରହିଲେ ଆପଣ ସନ୍ସ୍କ୍ରିନ୍ ଲଗାନ୍ତୁ, ଯେଉଁଟାକି ଆପଣଙ୍କୁ ଫଟୋ ଏଜିଂ, ସ୍କିନ୍ ଏଜିଂ କି ଫଟୋ ଆଲର୍ଜିକୁ ପ୍ରିଭେଣ୍ଟ କରିବ। ତା ସାଙ୍ଗରେ ଯେହେତୁ ଆପଣ ଘରେ ରହୁଛନ୍ତି, କିଛି କସ୍ମେଟିକ୍ କି ମେକଅପ୍ ନିଅନ୍ତୁ ନାହିଁ, ସ୍କିନ୍କୁ ନର୍ମାଲ୍ ଛାଡ଼ନ୍ତୁ, ତାହେଲେ ସ୍କିନ୍ର ନରିସମେଣ୍ଟ ଠିକ୍ ହେବ, ସ୍କିନ୍ ନର୍ମାଲ୍କୁ ଆସିବ ଆଣ୍ଡ ସ୍କିନ୍ ଯେଉଁ ବି ଥିବ ଆଲର୍ଜି ସେଟା ରିପେୟାର୍ ହେବ। ଆଉ ତା ମେକଅପ୍ ନ ନେଇକି ରାତିରେ ଆପଣ ରେଗୁଲାର ମଶ୍ଚରାଇଜର ଲଗାନ୍ତୁ, ତାହେଲେ ସ୍କିନ୍ ଗ୍ଲୋ କରିବ। ଏବଂ ଆପଣ ସ୍କିନ୍କୁ ଗ୍ଲୋ ରଖିବା ପାଇଁ ଆମକୁ ହେଲ୍ଦି ଡାଏଟ୍ ବି ଦରକାର, ତେଣୁ ହେଲ୍ଦି ଡାଏଟ୍ ଭିତରେ ଆମେ ପ୍ରପର୍ ଆମର ଗ୍ରୀନ୍ ଭେଜିଟେବୁଲ୍ସ ନିଅନ୍ତୁ, ବାରବା ଫ୍ରୁଟ୍ସ ନିଅନ୍ତୁ। ଆଉ ଯେହେତୁ ଖରାଦିନେ ଡ୍ରାଏ ସ୍କିନ୍ ହୋଇଯାଏ, ଆପଣ ସ୍କିନ୍କୁ ହାଇଡ୍ରେସନ୍ ବି ଦରକାର, ତେଣୁ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, ଜୁସ୍ ନିଅନ୍ତୁ, ତାହେଲେ ସ୍କିନ୍ ଭଲ ରହିବ। ଆଉ ଆମେ ତା ସହିତ ଆମେ ତା ଯେତେବେଳେ ବାହାରକୁ ବାହାରୁଛନ୍ତି ଆପଣ ଫୁଲ୍ ବଡି କଭର୍ କରିକି ଯାଆନ୍ତୁ, ଯେଉଁଟାକି ସନ୍ ଆଲର୍ଜିକୁ ପ୍ରିଭେଣ୍ଟ କରିବ, କାହିଁକି ଏବେକା ଖରା ବହୁତ ସନ୍ ଆଲର୍ଜି କରିଥାଏ। ଫୁଲ୍ କଭର୍ ହୋଇକି ଯାଆନ୍ତୁ, ମୁଣ୍ଡରେ କ୍ୟାପ୍ ଲଗାଇକି ଯାଆନ୍ତୁ, ଆଉ ଆଜିକାଲି ତ ଆମେ କହୁଛୁ ମାସ୍କ ପିନ୍ଧିବା ଦରକାର, ତେଣୁ ସେଇଟା ପିନ୍ଧିକି ଯାଆନ୍ତୁ। ଏବେ କରୋନା ପ୍ୟାଣ୍ଡେମିକ୍ ପାଇଁ ଆମେ ସମସ୍ତେ ଆମକୁ ମାସ୍କ ପିନ୍ଧିକି ବାହାରକୁ ଯିବା ପାଇଁ ପଡ଼ୁଛି, କିଛି କାମ କରିବା ପାଇଁ ହେଲେ ଗ୍ଲୋଭ୍ସ ପିନ୍ଧିବା ପାଇଁ ପଡ଼ୁଛି, ଆଉ ବାର ବାର ହାତକୁ ଧୋଇବା ପାଇଁ ପଡ଼ୁଛି। ତ ଏହି ଆମର ଯେଉଁ ମାସ୍କ ଲଗାଇକି ଗଲେ ସେଥିରୁ ବି କିଛି ଆଲର୍ଜି ହୋଇଥାଏ, ଆମେ ଯେତେବେଳେ ମାସ୍କ ପିନ୍ଧିକି ଯାଉଛୁ ବାହାରକୁ, ତ ସାଧାରଣତଃ ଆମେ ବେଳେବେଳେ ମାର୍କେଟରେ ମିଳୁଥିବା ମାସ୍କ, ସର୍ଜିକାଲ୍ ମାସ୍କ ୟୁଜ୍ କରୁ, କେତେବେଳେ କପଡ଼ା ମାସ୍କ ୟୁଜ୍ କରୁ। ତ କିଛି ମାସ୍କ ପିନ୍ଧିବା ଯୋଗୁଁ ଆଉ ଖରାର ପ୍ରଭାବ ଯୋଗୁଁ ଆମର ସେହି ଜାଗାରେ ପର୍ଟିକୁଲାର ଯେଉଁଠି ଆମର କଣ୍ଟାକ୍ଟ ରୁହେ ମାସ୍କଟା, ସେହି ଜାଗାରେ ଆଲର୍ଜି ହେବାର ଚାନ୍ସେସ୍ ଥାଏ। ଯେମିତିକି ଆମେ ମାସ୍କ ଖୋଲିଲା ପରେ ସେ ଜାଗାରେ କୁଣ୍ଡେଇ ହୁଏ, ଲାଲି ପଡ଼ିଯାଏ, କେତେ ରିବ୍ରି ବି ବାହାରେ, ତେଣୁ ସେଗୁଡ଼ାକୁ ପ୍ରିଭେଣ୍ଟ କରିବା ପାଇଁ ହେଲେ ଆପଣ ସାଧାରଣତଃ ଘର ତିଆରି ମାସ୍କ ପିନ୍ଧନ୍ତୁ, ଯେଉଁଟାକି ଆପଣ ଆଣିକି ତାକୁ ଧୋଇପାରିବେ, ଭଲକି ଧୋଇକି ପିନ୍ଧିପାରିବେ। ତଥାପି ପିନ୍ଧିଲା ପରେ ଯଦି ସେଇଟା ଆଲର୍ଜି ଆସୁଛି, ତାହେଲେ ଆପଣ ମାସ୍କ ପିନ୍ଧିବା ପୂର୍ବରୁ ଭଲକି ମଶ୍ଚରାଇଜର ଲଗାନ୍ତୁ, ଆଉ ତା ସହିତ କି କାଲାମିନ୍ ଲଗାଇକି ତାପରେ ମାସ୍କ ପିନ୍ଧିକି ଯାଆନ୍ତୁ। ଡକ୍ଟର ଭାରତୀ ସାହୁ ଯାହା କହିଲେ ଆପଣମାନେ ବୁଝିପାରିଥିବେ, ତେବେ ଖରାଦିନେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର ସେ କଥା ତ ଆପଣ ଜାଣିସାରିଥିବେ। ତେବେ ମାସ୍କକୁ ନେଇ ଯେଉଁ କଥା ଡକ୍ଟର ସାହୁ କହିଲେ ତାହା ମଧ୍ୟ ପ୍ରଣିଧାନ ଯୋଗ୍ୟ। ମାସ୍କ ତ ପିନ୍ଧିବାକୁ ପଡ଼ିବ, କିନ୍ତୁ ଏମିତି କିଛି ମାସ୍କ ଆମକୁ ବ୍ୟବହାର କରିବା ଦରକାର ଯାହା ଆମ ଶରୀରର କ୍ଷତି କରିବ ନାହିଁ। ତେଣୁ ଡକ୍ଟରଙ୍କ ପରାମର୍ଶ ମାନନ୍ତୁ ଏବଂ ତଦନୁଯାୟୀ ନିଜ ଶରୀରର ପ୍ରତିକାର ଜାରି ରଖନ୍ତୁ, ଏହା ହିଁ ସମୟର ବଡ଼ ଆହ୍ୱାନ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ଘରେ ଟେନସନ୍, ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟ ଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।